ଗତ 26 ତାରିଖରେ ଯେଉଁ କୁମାରପଡ଼ା ଥାନାରେ ଗୋଟେ ମର୍ଡ଼ର କେସ୍ ହେଇଥିଲା, ପାରା ମର୍ଡ଼ର କେସ୍ରେ, ସେ କଣ୍ଟେକ୍ସଟରେ ଆମ ପୁରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ପୋଲିସ ଟିମ୍ ଫର୍ମେସନ୍ କରାଯାଇଥିଲା। ଆଉ ଇନପୁଟ୍ ଥିଲା ଯେ କି ଜିତେନ୍ଦ୍ର ଏଲିଏସ୍ ଜିତୁ, ଜିତେନ୍ଦ୍ର ସାହୁ, ସେ ଏଥିରେ ଇନଭଲ୍ଭ ଅଛି। ତ ନୟାଗଡ଼ରୁ ସେ ରିଟର୍ନ କରୁଛି। ଏ ବେସିଂ ଅନ୍ ଇନପୁଟ୍ ଆମର କୁମ୍ଭାରପଡ଼ା ଆଇ ଏସ୍ ଅଭିମନ୍ୟୁ ନାୟକ, ଆମର ପିପିଲି ପୋଲିସର ଗୋଟେ ଟିମ୍ ଗଠନ କରାଯାଇଥିଲା। ଆଉ ଏବଂ ଆମେ କଣ୍ଟି ଆଉ ବାରିମଳ ଭିତରେ ଆମେ ଦୁଇଟା ଟିମ୍ ରାତି 3ଟାରୁ ପ୍ରାୟ ଅବଜରଭେସନ୍ରେ ଥିଲୁ। ତ ହଠାତ୍ ଆରାଉଣ୍ଡ 5ଟା ହେବ ମର୍ଣ୍ଣିଂ, ତ ଗୋଟେ ସ୍ପ୍ଲେଣ୍ଡର ମଟରସାଇକେଲରେ ଯିଏକି ଅଭିଯୁକ୍ତ ଜିତେନ୍ଦ୍ର ଫେରୁଥିଲେ, ଆମେ ତାଙ୍କୁ ଜଷ୍ଟ କଣ୍ଟି ପରେ ପରେ ଗୋଟେ ଜାଗାରେ ତାକୁ ଅଟକାଇଥିଲୁ। କିନ୍ତୁ ପୋଲିସ ଟିମ୍କୁ ଭୃକ୍ଷେପ ନ କରି ସେ ବହୁ ସ୍ପିଡ଼ରେ ପଳାଇଥିଲେ। କିନ୍ତୁ ଆମର ସେକେଣ୍ଡ ଟିମ୍ରେ ଅଭିମନ୍ୟୁ ନାୟକ, କୁମାରପଡ଼ା ଆଇ ସି ଯେଉଁମାନେ ସଜାଗ ହୋଇକି ଥିଲେ, ହଠାତ୍ ସାମ୍ନାକୁ ଆସିଲା ପରେ ସଡ଼ନ୍ଲି ଅନଏକ୍ସପେକ୍ଟେଡ଼ଲି ସେ ପୋଲିସ ଟିମ୍ ଉପରକୁ ଫାୟରିଂ କଲେ, ଯଦ୍ୱାରା କି ଆମର ପୋଲିସ ଟିମ୍ ତାଙ୍କୁ 2 ରାଉଣ୍ଡ ଫାୟାର କରିଥିଲେ କାଉଣ୍ଟର ଆଟାକ୍, ଇନ୍ ଅର୍ଡ଼ର ଟୁ ସେଭ୍ ଆୱାର ଲାଇଫ୍। ଆଉ ଗୋଟେ ଗୁଳି ବାଜି ନଥିଲା, କିନ୍ତୁ ଆଉ ଗୋଟେ ଗୁଳି ତାଙ୍କର ଆଣ୍ଠୁରେ ବାଜିଥିଲା, ଯେଉଁଠି ସେ ଇଞ୍ଜୁର୍ଡ଼ ଅଛନ୍ତି। ଆଉ ତାଙ୍କୁ ଇମିଡ଼ିଏଟଲି ଆମେ ପିପିଲି ହସ୍ପିଟାଲକୁ ସିଫ୍ଟ କରିଥିଲୁ ଏବଂ ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ରେଫର କରାଯାଇଛି। ତାଙ୍କଠୁ ଗୋଟେ ସ୍ପ୍ଲେଣ୍ଡର ମଟରସାଇକେଲ ଜବତ ହେଇଛି, ଆଉ 7.6 mm ର ଗୋଟେ ପିସ୍ତଲ ସହିତ 2ଟା ଗୁଳି ସିଝିଯାଇଛି ତାଙ୍କଠୁ। ବର୍ତ୍ତମାନ ତାଙ୍କ ନାଁରେ ପ୍ରାଥମିକ ସ୍ତରରେ ଆମେ ଜାଣିଛୁ ଯେ କୁମ୍ଭାରପଡ଼ା ଅଞ୍ଚଳରେ 3ଟା କେସ୍ ଅଛି, ଇନକ୍ଲୁଡ଼ିଂ ପାରା ମର୍ଡ଼ର କେସ୍। ଆଉ ଅନ୍ୟ ଥାନାରେ କେଉଁ କେଉଁ କେସ୍ ଅଛି ପରେ ସବିଶେଷ ବିଶେଷ ତଥ୍ୟ ଆସିଲା ପରେ ଜଣାପଡ଼ିବ।